ମୃତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁମାଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ବଡ଼ ବଡ଼ ମାଛଙ୍କୁ ଧରୁଛି। ବଡ଼ ବଡ଼ ମାଛ ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ମନ୍ତ୍ରୀଙ୍କ କଥା ଉଠିଥିଲା ତ ମନ୍ତ୍ରୀଙ୍କୁ ନିଶ୍ଚିତ ସେ କଥା ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କହିନାହିଁ କେବେ କ'ଣ ମନ୍ତ୍ରୀଙ୍କ ବାଇଟ୍ ନିଆଯିବ, କାରଣ ଡିଏମ୍ଙ୍କ ସହିତ ମନ୍ତ୍ରୀଙ୍କର କ'ଣ ଲିଙ୍କ ରହିଛି ଆଜି ହିଁ ଜଣାପଡ଼ିବ, କାହିଁକିନା ଆଜି ଡିଏମ୍ଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ସବୁଠାରୁ ବଡ଼ କଥା ଆମେ କହିବା ନିଶ୍ଚିତ ଭାବରେ ଯେଉଁ ଗୋଟେ ମାସ ହେଲାଣି ଯେଉଁଟା ପୋଲିସ କରିପାରିନଥିଲା କ୍ରାଇମବ୍ରାଞ୍ଚ ଟିମ୍ କିନ୍ତୁ 6 ଦିନ ଭିତରେ ବହୁତ କିଛି କେସ୍କୁ ବହୁତ ଆଗକୁ ନେଇଛି ଆଉ ବହୁତ କିଛି ସୁରାକ ମଧ୍ୟ ବାହାର କରିଛି। କିନ୍ତୁ ସବୁଠାରୁ ବଡ଼ ପଏଣ୍ଟ ଆମେ କହିପାରିବା ଡାକ୍ତର କେମିତିକା ମିଛ କହିଛନ୍ତି। ଦେଖନ୍ତୁ ଯେଉଁଦିନ ସୌମ୍ୟ ଆସିଥିଲେ ପୋଡ଼ି ହୋଇ ଡାକ୍ତରଖାନାକୁ ପାର୍ଲାଘୁମୁଣ୍ଡି ଚିକିତ୍ସା ଡାକ୍ତରଖାନାକୁ ଚିକିତ୍ସା ପାଇଁ ସେତେବେଳେ ହିଁ ଅଚେତ ଅବସ୍ଥାରେ ଆସିଥିଲେ ଯାହା ଡାକ୍ତର କହିଛନ୍ତି, ତାଙ୍କୁ 30 ମିନିଟ୍ ପରେ ଡାକ୍ତର ହିଁ ଚେତାକୁ ଆଣିଥିଲେ। ଆଣିଲା ପରେ ତାଙ୍କର ଜମାନବନ୍ଦୀ ରେକର୍ଡ କରାଯାଇଥିଲା। ଜମାନବନ୍ଦୀ ରେକର୍ଡକୁ ନେଇକି ବର୍ତ୍ତମାନ କେମିତିଆ ଡାକ୍ତର ମିଛ କହିଛନ୍ତି। ଜମାନବନ୍ଦୀ ବେଳେ ଡାକ୍ତର କହିଛନ୍ତି ଯେ ଡିଏଫ୍ ଉପସ୍ଥିତ ନଥିଲେ, ଖୁଲମଖୁଲା ହିଁ ମିଛ କହିଛନ୍ତି ଡାକ୍ତର। କାରଣ ଆପଣ ପିକ୍ଚରରେ ଦେଖିପାରୁଥିବେ ଜମାନବନ୍ଦୀ ବେଳେ ତହସିଲଦାର ଡାକ୍ତର 2 ଡାକ୍ତର ତାହା ସହିତ ମଧ୍ୟ ଡିଏଫ୍ ବସିଥିଲେ ଯେତେବେଳେ ଜମାନବନ୍ଦୀ ରେକର୍ଡ କରାଯାଉଥିଲା। ଡାକ୍ତର ଏଠାରେ ଖୁଲମଖୁଲା ମିଛ କହିଛନ୍ତି ଯେ ଡିଏଫ୍ ନଥିଲେ, କାହିଁକି ବଞ୍ଚିବା ପାଇଁ ଚାହୁଁଛନ୍ତି ଡିଏଫ୍କୁ ଡାକ୍ତର? ନିଶ୍ଚିତ ଭାବରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ଏହା ବଡ଼ ପ୍ରଶ୍ନ। ନିଶ୍ଚିତ ଭାବରେ ଖୁଲମଖୁଲା ମିଛ କହୁଥିବା ଡାକ୍ତରକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଧରିବ, କାହିଁକି ମିଛ କହୁଛନ୍ତି ଆ ପଛରେ କ'ଣ ରହସ୍ୟ ରହିଛି। ତେଣୁ ଯେହେତୁ ଆଜି ଜେରା କରାଯିବ ଆମର ଡିଏଫ୍ ଯିଏ ରହିଛନ୍ତି, ନିଶ୍ଚିତ ଭାବରେ ବହୁତ କିଛି ସତ ପଦାକୁ ଆସିବ ବୋଲି ଜଣାପଡ଼ୁଛି। କ'ଣ ଡିଏମ୍ଙ୍କର ଲିଙ୍କ ରହିଛି ଡାକ୍ତରଙ୍କ ସହିତ, ଡାକ୍ତର କାହା ପ୍ରେସରରେ ମିଛ କହୁଛନ୍ତି, ନିଶ୍ଚିତ ଭାବରେ ବହୁତ କିଛି କଥା ଧରାପଡ଼ିବ। ତ ଏମିତି ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ, ତା ସହିତ ଲାଇକ୍ ସେୟାର କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।